ପ୍ରାଚୀନ କାଳରେ ଏକ ଛୋଟ ଗାଁଟେ ଥିଲା। ସେହି ଗାଁରେ ଯେଉଁ ଲୋକମାନେ ରହୁଥିଲେ, ସେମାନେ ବହୁତ ସରଳ ଥିଲେ। ମୁଖ୍ୟତଃ ଚାଷ କରି ଜୀବିକା ନିର୍ବାହ କରୁଥିଲେ। କିନ୍ତୁ ସେହି ଗାଁରେ ଜଣେ ଜମିଦାର ଓ ଧନୀ ଲୋକ ରହୁଥିଲେ, ଯାହାର ନାମ ଥିଲା ରଘୁରାଜ। ତା ପାଖରେ ଅପାର ସମ୍ପତ୍ତି ଥିଲା। ସେ ନିଜର ଧନ ସମ୍ପତ୍ତିକୁ ନେଇ ବହୁତ ଗର୍ବ କରୁଥିଲା। ସେ କୌଣସି ଗରିବ ଲୋକଙ୍କୁ ସାହାଯ୍ୟ କରୁନଥିଲା, କାହିଁକି ନା ସେ ଗରିବ ଲୋକମାନଙ୍କୁ ବହୁତ ଘୃଣା କରୁଥିଲା। ସେ କଦାପି କାହାକୁ ଦାନ ବି କରୁନଥିଲା। କିନ୍ତୁ ସେହି ଗାଁରେ ଆଉ ଜଣେ ବି ଲୋକ ଥିଲା, ଯାହାର ନାମ ଥିଲା ରାମୁ। ସେ ଗରିବ ଥିଲା, ମାତ୍ର ଏକ ପରୋପକାରୀ ଏବଂ ଦୟାଶୀଳ ମଣିଷଟେ ଥିଲା। ଗାଁରେ କେହି ଦୁଃଖିତ ଅବସ୍ଥାରେ ଥିଲେ ସେ ତାଙ୍କୁ ସାହାଯ୍ୟ କରୁଥିଲା। ସମସ୍ତଙ୍କର ଭଲରେ ମନ୍ଦରେ ରାମୁ ସାହାଯ୍ୟ କରୁଥିଲା। ତେଣୁ ଗାଁର ଲୋକମାନେ ରାମୁକୁ ବହୁତ ଭଲ ପାଉଥିଲେ। କିନ୍ତୁ ସେ ଜମିଦାରକୁ କେହି ବି ଭଲ ପାଉନଥିଲେ, କାରଣ ସେ ବହୁତ ଅହଙ୍କାରୀ ଏବଂ ଗର୍ବୀ ଥିଲା। ଗୋଟିଏ ଦିନର ଘଟଣା। ଲଗାଣ ବର୍ଷା ଯୋଗୁଁ ଗାଁ ପାଖରେ ଥିବା ନଦୀରେ ଭୟଙ୍କର ବନ୍ୟା ଆସିଲା। ନଦୀବନ୍ଧ ବୁଡ଼ି ଗାଁରେ ବନ୍ୟା ଜଳ ପଶିଗଲା। ସବୁ ଲୋକମାନେ ନିଜର ଜୀବନ ବଞ୍ଚାଇବାକୁ ଆପ୍ରାଣ ଉଦ୍ୟମ କଲେ। ରାମୁ ମଧ୍ୟ ଏହା ଦେଖି ତୁରନ୍ତ ସାହାଯ୍ୟ କରିବା ପାଇଁ ଉଦ୍ୟମ କଲା। ଏହା ଭିତରେ ସେ ଏକ ଡଙ୍ଗା ଆଣି ଲୋକମାନଙ୍କୁ ବନ୍ୟାରେ ଉଦ୍ଧାର କରିବାକୁ ଲାଗିପଡ଼ିଲା। କିନ୍ତୁ ଅନ୍ୟପଟେ ରଘୁରାଜ ନିଜର ଧନ ସମ୍ପତ୍ତି ସୁରକ୍ଷା ପାଇଁ ଚେଷ୍ଟା କରୁଥାଏ। ସେ ଅନ୍ୟମାନଙ୍କୁ ଛାଡ଼, ନିଜେ କେମିତି ବଞ୍ଚିବ ଏବଂ ନିଜର ଧନ ସମ୍ପତ୍ତି କେମିତି ବଞ୍ଚାଇବ, ସେ ବିଷୟରେ ଉଦ୍ୟମ କରୁଥାଏ। ଧୀରେ ଧୀରେ ଗାଁରେ ଅଧିକା ପାଣି ହେବାରୁ ସମସ୍ତ ଘର ବୁଡ଼ିବାକୁ ଲାଗିଲା। ଇତିମଧ୍ୟରେ ସମସ୍ତ ଲୋକ ଡଙ୍ଗାରେ ସୁରକ୍ଷିତ ସ୍ଥାନକୁ ପଳାଇ ସାରିଥିଲେ। କିନ୍ତୁ ରଘୁରାଜ ନିଜ ଛାତ ଉପରେ ଟଙ୍କା, ସୁନା, ରୂପା ଧରି ଜଗି ରହିଥିଲା। ଯେତେବେଳେ ତାର ଘରର ଛାତ ବୁଡ଼ିବାକୁ ଲାଗିଲା, ସେ ଜୋରରେ ଚିତ୍କାର କଲା, "ମୋତେ ବଞ୍ଚେଇ ଦିଅ, ମୋତେ ବଞ୍ଚେଇ ଦିଅ" କହି ଏମିତି ଜୋରରେ ଚିତ୍କାର କଲା। ଏହା ଶୁଣି ଦୟାଳୁ ରାମୁ ଏକ ଡଙ୍ଗା ଧରି ତାକୁ ଉଦ୍ଧାର କରିବାକୁ ଆସିଲା ଏବଂ ତାକୁ ସୁରକ୍ଷିତ ସ୍ଥାନକୁ ନେଇଗଲା। କିନ୍ତୁ ତାର ସୁନା, ରୂପା ଏବଂ ଟଙ୍କା ପଇସା ସବୁ ପାଣିରେ ଭାସି ଯାଇଥିଲା। ରାମୁର ଏପରି ସାହାଯ୍ୟକାରୀ ମନୋଭାବ ଦେଖି ରଘୁର ମନ ପରିବର୍ତ୍ତନ ହେଲା। ସେ ମନେ ମନେ ଚିନ୍ତା କଲା, ଆଜି ମୋ ଜୀବନ ମୋ ଧନ ସମ୍ପତ୍ତି କି ସୁନା ରୂପା ବଞ୍ଚାଇ ନାହିଁ, କିନ୍ତୁ ଏକ ଗରିବ ଏବଂ ଦୟାବାନ ମଣିଷ ରାମୁ ବଞ୍ଚାଇ ଦେଲା। ମୁଁ ଯେଉଁ ଧନ ସମ୍ପତ୍ତିକୁ ନେଇ ଗର୍ବ କରୁଥିଲି, ଅହଙ୍କାର କରୁଥିଲି, ସେ ମୋର କିଛି ଉପକାର କଲା ନାହିଁ। ମାତ୍ର ମୁଁ ଯେଉଁ ଲୋକମାନଙ୍କୁ ଦୁଃଖରେ ସାହାଯ୍ୟ କରୁନଥିଲି, ସେମାନଙ୍କୁ ଘୃଣା କରୁଥିଲି, ସେମାନେ ମୋ ଜୀବନ ଆଜି ବଞ୍ଚାଇ ଦେଲେ। ସେହିଦିନଠାରୁ ରଘୁରାଜ ଦୁଃଖ ଏବଂ ସୁଖରେ ସେମାନଙ୍କ ସହ ହାତ ମିଶାଇ ଚାଲୁଛି ଏବଂ ଖୁସିରେ ଜୀବନଯାପନ କରୁଛି। ତେଣୁ ଏହି ଗଳ୍ପଟି ଆମକୁ ଶିଖାଉଛି କି ଧନ ଏବଂ ଅହଙ୍କାର ଆମକୁ ବଡ଼ କରିନଥାଏ, କିନ୍ତୁ ଉଦାରତା, ଦୟା ଏବଂ ସାହାଯ୍ୟକାରୀ ମନୋଭାବ ଆମକୁ ବଡ଼ କରିଥାଏ। ତେଣୁ ଧନକୁ ନେଇ ଗର୍ବ କରିବା ଅପେକ୍ଷା ସେହି ଧନକୁ ଅନ୍ୟମାନଙ୍କର ଉପକାରରେ ଲଗାଇବା ଭଲ ଏବଂ ଅନ୍ୟମାନଙ୍କୁ ଘୃଣା କରିବା ଅପେକ୍ଷା ସେମାନଙ୍କୁ ଭଲ ପାଇବା ଏବଂ ସାହାଯ୍ୟ କରିବା ଶ୍ରେଷ୍ଠ ଅଟେ। ଆଶା କରେ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ କିଛି ନୂଆ ଶିକ୍ଷା ଦେଇଥିବ। ତେଣୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ।